ଠକୁଛୁ ତୁଇ। ହଁ ହଁ ମୁଁ ତତେ ଠକିଛି ହେଲେ ଜାଣି ଶୁଣି ନୁହେଁ ଲକଡାଉନରେ ଭୟଙ୍କର ପରିସ୍ଥିତି ତ ଠକିବା ପାଇଁ ବାଧ୍ୟ କରିଛି। ତୁ ଯୋଉ 500 ଟଙ୍କା ଲିପଷ୍ଟିକ୍ ପାଇ ଦେଇଥିଲୁ ତାକୁ ଏ ପରିସ୍ଥିତିରେ ପଡ଼ି ମୁଁ ଡାଲି 500 ଚୁଡ଼ା 2 କିଲୋ ଆଉ କଦଳୀ 2 ଫେଣା ନେଇଯାଇଛି। ତୁ ଜମା ବ୍ୟସ୍ତ ହନା ଲକଡାଉନଟା ସରିଯାଉ ମୁଁ ମୂଲ ମଜୁରୀ ନାଗି ତୋର ସବୁ ପଇସା ସୁଝିଦେବି। ତୁ ସେ ପର୍ଯ୍ୟନ୍ତ ତ କଳା ଓଠରେ ସିନ୍ଦୁର ଗୋଳି ନଗଉଥା। ଭାଇ ଚାଇନା ପାଇଁ ପଦେ ଲେଖିଥିଲି ଗାଇବି। କେମିତି ଗଢ଼ିଲ ଏମିତି ଭାଇରସ ଛାଡୁନି ପିଛା ମୋର ଏ ଚାଇନା ତମ ମାକୁ ନମସ୍କାର। କରୋନା ପାଇଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଭାଇମାନେ ଟିକେ ମନ ଦେଇ ଶୁଣିବେ। ପୁଅ ଜନମ ପରଦେଶକୁ ଲୋ, ପୁଅ ଜନମ ପରଦେଶକୁ, କେବେ ସେ ସୁରଟ ଦିଲ୍ଲୀ ଗୁଜୁରାଟ ଛାଡ଼ି ଘର ଲୋକ ସହେ କେତେ ଦୁଃଖ କାନ୍ଦେ ଫେରିବ ସେ ନିଜ ଘରକୁ। ଓ ପୁଅ ଜନମ ପରଦେଶକୁ ଲୋ, ପୁଅ ଜନମ ଭାଇ ପରଦେଶକୁ। ପ୍ରେମରେ ଧୋକା ଦେଲା ପରେ ଝିଅ ଆଉ କାହାକୁ ବାହା ହେଇଯାଏ। ତାପରେ 2ଟା ଜିନିଷ ନଷ୍ଟ ହୁଏ, ଝିଅ ଫୁଲିକି ଫିଗର ନଷ୍ଟ ଆଉ ପୁଅ ପିଇକି ଲିଭର।